ତ ଆଜିକାଲି ଯେଉଁ ସମାଜ ହେଇଯାଇଛି, ଲୋକମାନେ ବହୁତ ସାରା ମାନସିକ କରୁଛନ୍ତି। ସେମାନଙ୍କର କହିବା କଥା ଯେ ମାନସିକ କରିବା ଦ୍ୱାରା ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ତ ସେଇ ମାନସିକ ବହୁତ ପ୍ରକାର ଅଛି। କେହି କେହି ଭଗବାନଙ୍କ ପାଖରେ ଅଲିହା ପୋଡ଼ୁଛନ୍ତି, କେହି କେହି ମନ୍ଦିରରେ କିଛି ଭୋଗରାଗ କରୁଛନ୍ତି ମାନସିକ କରିବା ପାଇଁ। ଆଉ କିଛି କିଛି ଲୋକମାନେ ମାନେ ଆମର ଯେଉଁ ଗଛ ଅଛି, ଗଛରେ ସବୁ ବାନ୍ଧୁଛନ୍ତି, ଆମର ମାନସିକ ଫିତା ସବୁ ବାନ୍ଧୁଛନ୍ତି। ତ ଏମିତି ସବୁ ବହୁତ ସାରା ପ୍ରକାର ମାନସିକ ଅଛି। କିନ୍ତୁ ବାସ୍ତବ କଥାଟା, ଆମର ପ୍ରକୃତରେ ଆମେ ଠିକ୍ କରୁଛେ ନା ଭୁଲ କରୁଛେ, ବା ମାନସିକ କରିବାଟା ଭଗବାନ ପ୍ରତି କେତେ ଗୋଟେ ଭଲ ପାଇବା ଭାବନା ନା ତାଙ୍କ ପ୍ରତି କିଛି ଅଲଗା କିଛି, ତ ସେଇ ବିଷୟରେ ଆମେ ଛୋଟିଆ ମୋଟିଆ ଆଜି ଡିସ୍କସନ୍ ଟିକେ କରିବା। ଦେଖ, ମାନେ ବେସିକ୍ ଆମେ ଗୋଟେ କଥା ଜାଣିବା। ତାର ଆମେ ଟପିକ୍ ଉପରକୁ ଯିବା ପୂର୍ବରୁ ବେସିକ୍ କଥା ଗୋଟେ ଦୁଇଟା ଜାଣିବା, ତାପରେ ଆମେ ସେସବୁ ଜିନିଷକୁ ବୁଝିବା। ଦେଖ, ଆମେ ଯଦି ସମସ୍ତେ ମାନୁଥାନ୍ତି ଯେ ଆମେ ସମସ୍ତେ, we all are the children of God, ବା ଆମେ ସମସ୍ତେ ଭଗବାନଙ୍କର ସନ୍ତାନ ବୋଲି ଆମେ ଯଦି ମାନୁଥିବା, ତାହେଲେ ଏଇଥିରୁ ତୁମକୁ ଏତିକି ତ ଫିଲ୍ ହେଉଥିବ ଯେ ଆମେ ପ୍ରଥମେ ଆମେ ଆମ ନିଜ ଛୁଆଟା କଥା ଚିନ୍ତା କରିବା। ଆମ ଯେଉଁ ଘରେ ଛୋଟ ଛୁଆଟେ ଯେତେବେଳେ ଜନ୍ମ ହେଉଛି, ସେତେବେଳେ ସେ କିଛି କହିପାରିନଥାଏ। ମାନେ ଛୋଟ ଛୁଆ ଯେତେବେଳେ ଜଷ୍ଟ ଜନ୍ମ ହେଲା, ସେତେବେଳେ ସେ କିଛି କହି ନପାରିଲେ ବି ତାକୁ ତା ମା କ୍ଷୀର ଦିଏ। କିନ୍ତୁ ସେ ଛୁଆ କହିପାରେନି ଯେ ମା, ମୋତେ କ୍ଷୀର ଦେ, ନହେଲେ ମୁଁ ମରିଯିବି, ଖାଇବି ନ ଖାଇଲେ ମରିଯିବି। ସେ ସମୟରେ କ'ଣ ହୁଏ ନା, ତା ମା ତାକୁ ଯାଚିକି ହିଁ କ୍ଷୀର ଦିଏ। ତାପରେ ଛୁଆଟା କ୍ଷୀର ଖାଇ ବଡ଼ ହୁଏ ଧୀରେ ଧୀରେ। ଆବଶ୍ୟକ ମୁତାବକ କେତେବେଳେ ତା'ର ଦେହ ଖରାପ ହେଲା, ସେତେବେଳେ ବି ମା ତା'ର ଟ୍ରିଟମେଣ୍ଟ କରୁଥାଏ, ବାବା ତାଙ୍କ ପାଇଁ ପରିଶ୍ରମ କରୁଥାନ୍ତି। ବାହାରେ ଯାଇ ବହୁତ ସାରା କିଛି କାମ କଲା ପରେ ସେ ଛୁଆଟିକୁ ଆମେ ବଞ୍ଚେଇ ରଖିବା। ତାପରେ ଧୀରେ ଧୀରେ ତା'ର ବେସିକ୍ ନିଡ଼୍, ଯେଉଁଟା ଆବଶ୍ୟକତା, ବଢ଼ି ବଢ଼ି ଚାଲିବ। ପିଲାଟିର ପ୍ୟାଣ୍ଟ ସାର୍ଟ କିଣା ହେବ, ଆଉ ତା'ର ପାଠପଢ଼ାରେ ବି କିଛି ଖର୍ଚ୍ଚ ହେବ, ତା'ର ସାଇକେଲ କିଣା ହେବ, ତା ଗାଡ଼ି କିଣା ହେବ, ତା'ର ଗୋଟେ ଉପଯୁକ୍ତ ସମୟରେ ବିବାହ କରିବାର ଅଛି। ତ ଏସବୁ ଜିନିଷକୁ ନେଇ ମା ବାପା ସବୁବେଳେ ପାଇଁ ଚିନ୍ତିତ ଥାନ୍ତି। ତା'ର କାରଣ ହେଉଛି ଯେ ସେମାନେ ଜାଣନ୍ତି ଯେ ଛୁଆର ଏସବୁ ଜିନିଷ ନିଡ଼୍ ଅଛି, ଆଉ ନିଡ଼୍ଟାକୁ ସେ ଯେତେ ଦୂର ପାରନ୍ତି ବା ଯେଉଁଟା ଆବଶ୍ୟକ, ନେସେସିଟି ଯେତିକି ଅଛି, ତାକୁ ସବୁ ସେ ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରନ୍ତି। ତ ସେସବୁ ଜିନିଷ ଗୁଡ଼ାକ, ଏଇଟା ତ ମିଛ କଥା ନୁହେଁ ଯେ ସବୁ ବାପା ମା ଏସବୁ କରିଥାନ୍ତି, ପିଲାମାନଙ୍କ ଭଲ ପାଇଁ କରିଥାନ୍ତି। କିନ୍ତୁ ପ୍ରୋବ୍ଲେମଟା କ'ଣ ହୁଏ ଯେ ବେଳେବେଳେ ଆମେ ଆବଶ୍ୟକତା ଠାରୁ ଏତେ ଅଧିକ ପରିମାଣରେ ଜିନିଷ ପିଲାମାନେ ତାଙ୍କ ବାପା ମାଆଙ୍କୁ ଡିମାଣ୍ଡ କରିଦେଇଥାନ୍ତି। ସେତେବେଳେ କ'ଣ ହୁଏ ନା ବହୁତ ସାରା ପ୍ରୋବ୍ଲେମ୍ ହୁଏ। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମନେକର ଗୋଟେ ବାପା ଯାହା ବି ବେସିକ୍ ନିଡ଼୍ ତ ସେ ମାନେ ହଟେଇ ପାରିବ ନାହିଁ। ବେସିକ୍ ନିଡ଼୍ ଖାଦ୍ୟ ଦେବା, ତାକୁ ଔଷଧ ଦେବା, ବିଭିନ୍ନ ପ୍ରକାର ଅଲଗା ଜିନିଷ ସବୁ, ବହିପତ୍ର ଯୋଗାଇ ଦେବା, ଏମିତି ବେସିକ୍ ନିଡ଼୍ ଗୁଡ଼ାକ ସିଏ ଦିଅନ୍ତି। ବଟ୍ ତାପରେ ବି ଯଦି ଗୋଟେ ମାନେ ଛୁଆ ଯଦି ତା ବାପା ମାଆଙ୍କୁ ମାଗେ ଯେ ମୋତେ ଗୋଟେ ବାଇକ୍ ଦରକାର, ନହେଲେ ହେବନି, ତାହେଲେ ବାପା ମାଆ ମାନେ ପ୍ରଥମେ ପ୍ରଥମେ ଚେଷ୍ଟା କରନ୍ତି ଯେ ପିଲାଟାର କଥାଟାକୁ ଟିକେ ରଖିବା, ପିଲାକୁ ସେଇ ଜିନିଷଟା ଯୋଗାଇ ଦେବା। କାରଣ ହେଉଛି ସେମାନେ ଚାହାନ୍ତି ଯେ ଛୁଆଟା ଖୁସି ରହିଲେ ସେମାନେ ମଧ୍ୟ ଖୁସି ରହିବେ। ତ ସେଇଟାକୁ ଯେତେବେଳେ ଆଣି କଳେ ବେଳେ କୌଶଳେ ତାଙ୍କ ପାଖରେ ପଇସା ଥାଉ ନଥାଉ, ମନେକର ଧାର ଉଧାର କରିକି ବାଇକ୍ଟେ କିଣିଦେଲେ, ତାପରେ ପିଲାଟି କ'ଣ କରୁଛି ନା ପୁଣି ଥରେ ଯେତେବେଳେ ଦେଖୁଛି ଆଉ କାହା ସହିତ ମିଶୁଛି, ଆଉ କାହାର ଆଉ କ'ଣ ଅଛି, କାହାର କାର୍ ଅଛି, ତାହେଲେ ସେ ପୁଣି ଆସିକି ଡିମାଣ୍ଡ କରୁଛି ଯେ ମୋତେ କାର୍ଟେ ଦରକାର, କାହିଁକିନା ମୋ ସାଙ୍ଗର ଗୋଟେ କାର୍ ଅଛି, ତେଣୁ ମୋତେ ଯାହା ବି ହେଲେ କାର୍ଟେ ଦରକାର। ତ ଏମିତି କ'ଣ ହେଉଛି ନା ସେତେବେଳେ ବାପା ମାଆ ମାନେ ତାକୁ କାର୍ ଦେଇପାରିବେନି, ଫ୍ରଷ୍ଟ୍ରେଟ୍ ହେଇଯାଆନ୍ତି, ତାଙ୍କର ମାଇଣ୍ଡଟା ଡିପ୍ରେସନ୍ ହୁଏ, ବହୁତ ମନ ଦୁଃଖ କରନ୍ତି ଯେ ମାନେ ଛୁଆଟି ଜନ୍ମ ହେବା ମାନେ ପରଠାରୁ ତାକୁ ସବୁ ଆମେ କ'ଣ ଯୋଗେଇ ନ ଦେଇଛୁ ବା ତା ଆବଶ୍ୟକ ହିସାବରେ ଆମେ ତାକୁ କ'ଣ ସବୁ ନ ଦେଇଛୁ, କିନ୍ତୁ ଆଜି ଛୁଆଟିର ଆମ ଉପରେ ଏତିକି ବି ବିଶ୍ୱାସ ହେଲାନି ବା ସେତିକି ଭଲ ପାଇବା ଟିକେ ନାହିଁ, ସେ ଆମର ସୁବିଧାଟା ଟିକେ ଦେଖିପାରୁ, ଅସୁବିଧାଟାକୁ ବୁଝିପାରୁନି, କିନ୍ତୁ ସେ ବର୍ତ୍ତମାନ ଆସି ଗାଡ଼ିଟିଏ ମାଗୁଛି। ତେଣୁ ଅବଭିୟସଲି ଏଠି ବାପା ମାଆଙ୍କର ମନ ଟିକେ ଦୁଃଖ ହେବ। ବୁଝିଲା କି? ତ ଆଉ ଗୋଟେ କଥା ହେଉଛି, ମାନେ nature has given everything for our need but nothing for our greed। ମତଲବ ହେଉଛି ଲୋଭ ପାଇଁ ତ ମଣିଷର କିଛି ଅନଲିମିଟେଡ଼ ଲୋଭ ତା'ର ଲାଗି ରହିଛି ଜୀବନ ସାରା। ସେ ମରିବା ଭିତରେ ବହୁତ ସାରା ଲୋଭ ତା'ର ବଢ଼ି ବଢ଼ି ଚାଲିବ। କିନ୍ତୁ ବେସିକ୍ ନିଡ଼୍ ଯେତିକି ଦରକାର, ସେତିକି ଜିନିଷ ନେଚର୍ ସମସ୍ତଙ୍କୁ ଦେଇଛି। ତ ଭଗବାନ ଦୟାରୁ ବାପା ମା ଏସବୁ ଜିନିଷ ତୁମ ପାଇଁ କଲେ, ତୁମେ ବଞ୍ଚି ରହିଲ। କିଛି କିଛି ଛୁଆମାନେ ସେତିକି ବି ପାଉନାହାନ୍ତି, ମରିଯାଉଛନ୍ତି। ତ ସେ ଯେଉଁ ବଞ୍ଚି ରହିଲା ପରେ ତୁମ ବାପା ମାଆକୁ ତୁମେ ଆହୁରି ବି କଷ୍ଟ ଦେଲ ଯେ ବିଭିନ୍ନ ପ୍ରକାର କଥା ମାଗିକି। କାରଣ ହେଉଛି ବାପା ମା ଜାଣିଛନ୍ତି ଠିକ୍, ମାନେ ପ୍ୟାରେଣ୍ଟସ୍ ମାନେ ଜାଣିଛନ୍ତି ଯେ କେଉଁ ସମୟରେ କ'ଣ ଆମ ପିଲାର ଦରକାର ହେବ। ସେମାନେ ତୁମେ ମାଗିବା ପୂର୍ବରୁ ବି ସେ ପ୍ରୋଭାଇଡ଼ କରିଦେଇଥାନ୍ତି। ତ ଏମିତି ଯଦି ତୁମେ ଭଗବାନଙ୍କ କଥା ବିଚାର କରିବା, ଭଗବାନଙ୍କ କଥା ଯଦି ଆମେ ଭଲସେ ବୁଝିବା, ତାହେଲେ ଆମେ ସମସ୍ତେ ତାଙ୍କର ଚିଲଡ୍ରେନ୍, ସମସ୍ତେ ତାଙ୍କର ଛୋଟ ମାନେ ଯେଉଁ ପିଲାମାନେ ସବୁ ଆମେ, ବୁଝିପାରୁଛୁ ନା ନାହିଁ? ତା ଭିତରେ ସେ ନିହାତି ଭାବରେ ଆମର କେୟାର ନେଉଥିବେ। ଏଇଟା ମାନେ ସମସ୍ତେ ବୁଝିପାରନ୍ତୁ କି ନ ବୁଝିପାରନ୍ତୁ। ତାହେଲେ ସିଏ ବି ନିହାତି ଭାବରେ କେୟାର ନେଉଥିବେ। କାରଣ ଆମ ବାପା ମା' ଯେମିତି ଆମ ପାଇଁ ନେଉଥିଲେ, ସେମିତି ସିଏ ତାଙ୍କର ଏତେ ସବୁ ଛୁଆ ଜନ୍ମ ଦେଇଛନ୍ତି। ପକ୍ଷୀ ପାଖରୁ ଆରମ୍ଭ କରିକିରି କୀଟ ପତଙ୍ଗ ଯେତେ ବି ସବୁ ଅଛନ୍ତି, ସମସ୍ତଙ୍କୁ ସେ ଜନ୍ମ ଦେଇଛନ୍ତି। ଏ ନେଚରରେ ସମସ୍ତଙ୍କର ଅଧିକାର ଅଛି। ତାହେଲେ ଚିନ୍ତା କରି ଦେଖିଲେ, ସେମାନଙ୍କୁ ମାନେ ଭଗବାନଙ୍କୁ କ'ଣ ସେସବୁ ଜିନିଷରେ ଦୁଃଖ ଲାଗୁନି, ଯେତେବେଳେ ତାକୁ ମାନେ ଅବିଶ୍ୱାସ କରି, ଭଗବାନଙ୍କୁ ଅବିଶ୍ୱାସ କରି ଲୋକମାନେ ତାଙ୍କୁ ସବୁ ମାନେ ମାଗିଥାନ୍ତି ଯେ ଏଇଟା ଦେବା ଦରକାର, ସେଇଟା ଦେବା ଦରକାର? ତ ସେଇଠୁ କ'ଣ ହୁଏ ନା, ଗୋଟେ ଦୁଃଖ ଷ୍ଟାର୍ଟ ହେଇଯାଏ। ବୁଝିପାରୁଛନ୍ତି ନା ନାହିଁ? କାରଣ ହେଉଛି, ଭଗବାନ ପ୍ରକୃତରେ ଯାହାକୁ ଯାହା ଦେବା କଥା ଠିକ୍ଠାକ୍ ମାନେ ଦିଆଯାଉଛି। କାହାକୁ କିଛି କମି ବେଶୀ ରଖାଯାଉନି। ସମସ୍ତଙ୍କୁ ଯିଏ ଯେତିକି ପାଇବା ଆବଶ୍ୟକ ବା ଯିଏ ଯେତିକି ପାଇଲେ ଖୁସିରେ ରହିବ, ସେତିକି ହିଁ ପ୍ରକୃତରେ ଦିଆହେଇଥାଏ। ଯେମିତି ଗୋଟେ ବଢ଼ିଆ ଛୋଟିଆ ଏକ୍ଜାମ୍ପଲ୍ଟେ ଦେଉଛି। ଗୋଟେ ଛୋଟ ଛୁଆଟେ, ବହୁତ ଛୋଟ ଛୁଆଟେ, 5 ବର୍ଷ ଛୁଆଟେ, ତୁମ ନିଜର ଛୁଆଟେ ମନେକର, ସେ ମାଗୁଛି ଗୋଟେ ସ୍କୁଟି ଦେବା ପାଇଁ। ସ୍କୁଟି ଦେଲେ ସେ ତାକୁ ଚଲେଇବ। ତାହେଲେ ଆମେ ଦେଖୁଛେ, ଯଦି ମୁଁ ମୋ କଥା ହଉ କିମ୍ବା ଆପଣଙ୍କ କଥା ହୁଅନ୍ତୁ, ଯାହା ବି ଯେଉଁମାନଙ୍କ କଥା ହଉ, ଯଦି ସେ ଛୋଟ ଛୁଆଟେ ସ୍କୁଟି ମାଗୁଛି, ତାହେଲେ ସେ 5 ବର୍ଷ ଛୁଆଟାକୁ ଆମେ ସ୍କୁଟି ତାକୁ ଦେଇପାରିବା କି କିଣିକି? ସେ କାନ୍ଦିବ, ମାନେ ଯାହା ବି କରୁ, ମାନେ ଘରେ ରାଗିଯାଉ, ନ ଖାଉ, କାନ୍ଦୁ, ମାନେ ଯାହା ବି କରୁ, ତାହେଲେ ତାକୁ ସ୍କୁଟିଟା କେବେ ବି ଦେଇ ହୁଏ ନାହିଁ। ତାର ଅର୍ଥ ହେଉଛି, ପ୍ରକୃତରେ ତାର ଏଇ ସମୟରେ ସ୍କୁଟିର କିଛି ଆବଶ୍ୟକତା ନାହିଁ ବା ସ୍କୁଟି ଦେବାଟା ହିଁ ତା ପ୍ରତି ଖରାପ ମାନେ ରହିବ। ଅର୍ଥ ତା ଦ୍ୱାରା ସେ ମାନେ ଆଫେକ୍ଟେଡ଼ ହେବ। ଅର୍ଥ ତାକୁ ଦେବା ହିଁ କେହି ବି ଏଟାକୁ ଓଭିୟସଲି ଯାହାକୁ ବି ପଚରାଯିବ, ସେ ମନା କରିବେ, ନା, ତାକୁ ଦିଆଯିବ ନାହିଁ। ତ ସେଥିପାଇଁ ତୁମର ବେସିକ୍ ନିଡ଼୍ ଯେତିକି ଅଛି, ଭଗବାନ ତାକୁ ନିହାତି ଭାବରେ ପ୍ରୋଭାଇଡ଼ କରିଥାନ୍ତି। ଛୋଟ ମାନେ ଛୁଆ ଯେତେବେଳେ ଜନ୍ମ ହେଉଛି, ତାର ଦାନ୍ତ ନଥାଏ। ତାପରେ ଧୀରେ ଧୀରେ ତାର ଫିଜିକାଲ୍ କନଷ୍ଟ୍ରକ୍ସନ୍ ସବୁ ଚେଞ୍ଜ ହେଇ ହେଇ ଆସେ। ସେଗୁଡ଼ାକ ନେଚର୍ ସବୁ ଜଗି ରଖି ଦେଉନି? ଜାଣୁଛି ଯେ ଦାନ୍ତଟା ସେତିକି ସମୟରେ ଦରକାର ନାହିଁ, ସେ କ୍ଷୀର ଖାଇବ, ତାର ଆବଶ୍ୟକତା ନାହିଁ, ସେଥିପାଇଁ ଦାନ୍ତ ତାକୁ ଦିଆଯାଇନି। ତେଣୁ ନେଚରରେ ସବୁ ଜିନିଷ ଗୁଡ଼ାକ ଅଟୋମେଟେଡ଼ ବାଲାନ୍ସ ହେଇକି ରହୁଛି। ତେଣୁ ତୁମର ଯାହା ବି ସବୁ ଜିନିଷ ମିଳୁଛି, ସେଇଟା ଭଗବାନ ଅଲରେଡ଼ି ତୁମ ପାଇଁ ଭଲ ପାଇଁ ଦେଇଛନ୍ତି। ତେଣୁ ଆଉ ବିଶେଷ କରି କିଛି ଯେଉଁ ମାନସିକ କରିବା, ପ୍ରକୃତରେ ସେମିତି କିଛି ହୁଏନି। ମୁଁ ଯେମିତି କହିଲି, ଗୋଟେ ଛୋଟ ଛୁଆ ଏତେ ଯେତେ କାନ୍ଦିଲେ ବି ତାକୁ ଗାଡ଼ି ଦିଆହେବନି। ତା ଭିତରେ ଯଦି ସେ ପିଲା ରାଗିଯାଏ, କହିବେ ବାପା ଭଲ ନୁହେଁ କି ମା ଭଲ ନୁହେଁ, ତାହେଲେ ଅର୍ଥ ହେଉଛି ସେ ପିଲାଟା ଭୁଲ, କିନ୍ତୁ ବାପା ମା ଭୁଲ ନୁହଁ। କାହିଁକିନା ବାପା ମା ଚାହୁଁଛନ୍ତି ଯେ ତାକୁ ଗାଡ଼ି ନ ଦିଆଯାଉ। ସେଇଟା ତାର ଭଲ, ତାର ମଙ୍ଗଳ ପାଇଁ, ତା ୱେଲଫେୟାର ପାଇଁ ସେଇଟା ତାକୁ ଦିଆଯାଉନି। ସେମିତି କିଛି କିଛି ଲୋକମାନେ କୁହନ୍ତି ଯେ ଏଇଟା କାହିଁ ମୋର ହେଉନି, ମୋର ମାନେ ପିଲାଟିଏ ଦରକାର, ମୁଁ ମାନସିକ କରୁଛି, ଠାକୁରଙ୍କ ପାଖରେ ବିଭିନ୍ନ ପ୍ରକାର ସବୁ ଜିନିଷ କରୁଛି, କିନ୍ତୁ ତାର ଛୁଆ ପିଲା ହେଉନାହିଁ। ତାହେଲେ ସେତେବେଳେ ତାର ମାନେ ଫ୍ରଷ୍ଟ୍ରେସନ୍ ଆସିଯାଉଛି, ବିରକ୍ତ ହେଉଛି। ତାପରେ ସେ ଠାକୁର ବି ଚେଞ୍ଜ କରିଦେଉଛି। ଦରକାର ପଡ଼ିଲେ ଠାକୁର ଚେଞ୍ଜ କରିଦେଉଛି, କହୁଛି ନା, ଇଏ ଠାକୁର ପାଖରେ ହେବନି। କିନ୍ତୁ ପ୍ରକୃତରେ ସେମିତି ହୁଏନି ଆଦୌ। ଯେତେ ତୁମେ ଠାକୁରଙ୍କୁ ଡାକିଲେ କ'ଣ, ଯେକୌଣସି ଜାଗାରେ କଲେ, ସବୁ ଜିନିଷ ଫ୍ରଡ଼୍, ମାନେ ମିଛରେ ହିଁ ସବୁ ଜିନିଷ ଚାଲିଛି। ଆଉ ଲୋକଙ୍କର ବିଲିଭ୍ ଅଛି, ଷ୍ଟ୍ରଙ୍ଗ ବିଲିଭ୍ ଅଛି, ଠିକ୍ ଅଛି। ଆଚ୍ଛା ଦେଖ, ଯଦି କମେଣ୍ଟ କରିବ, ଯଦି କିଛି କୋଶ୍ଚିନ୍ ଅଛି, ତାହେଲେ ନିହାତି ଭାବେ ଆମେ ଡିସ୍କସନ୍ କରିବା। ଯଦି ସେସବୁ ଜିନିଷ କାହାକୁ ଦିଆ ହେଉଥାନ୍ତା, ତାହେଲେ ସେଇ ଠାକୁର ପାଖରେ ସମସ୍ତଙ୍କର ବି ତ ପିଲା ଛୁଆ ହେଉଥାନ୍ତା ନା ନାହିଁ? କିନ୍ତୁ ଜଣଙ୍କର ଦୁଇ ଜଣଙ୍କର ହେଉଛି, ଆଉ ସମସ୍ତଙ୍କର କାହିଁ ହେଉନି? ନା, ଇଏ ଯଦି ନ ବି ଯାଇଥାନ୍ତେ, ତଥାପି ତାଙ୍କର ଛୁଆ ପିଲା ହେଇଥାନ୍ତା। ବୁଝିପାରୁଛ ନା ନାହିଁ? ତାର କାରଣ ହେଉଛି, ନେଚର ଯାହାକୁ ଯେଉଁ ସମୟରେ ଯେମିତି ଯାହା ଦରକାର, ତାକୁ ସବୁ ଦେବେ। ତା ଦ୍ୱାରା ଆମର ମାନସିକର କିଛି ବି ଆବଶ୍ୟକ ନାହିଁ। ବାସ୍, ଆମେ ଖାଲି କ'ଣ କରିବା, ଆମର କର୍ମ କରିବାର ଅଛି। ପରିଶ୍ରମ ଉପରେ ଆମେ ବେଶୀ ଡିପେଣ୍ଡେଣ୍ଟ ହେବା ଦରକାର। ଆମର ଯାହା ବି ଦରକାର ଅଛି, we can get everything by our hard work. ଆମେ କଠିନ ପରିଶ୍ରମ ଦ୍ୱାରା, ଆଉ ଲକ୍ ତ ଅଛି ଛାଡ଼ିଦିଅ, ବେସିକାଲି କଠିନ ପରିଶ୍ରମ ଦ୍ୱାରା ଆମେ ମାନେ ବହୁତ ସାରା ଜିନିଷ ପାଇପାରିବା। ତେଣୁ ଆମେ ହାର୍ଡ଼ସିପ୍, ଆମର କଠିନ ପରିଶ୍ରମ ଉପରେ ବିଶ୍ୱାସ ବେଶୀ ପରିମାଣରେ କରିବା, ବରଂ ଏସବୁ ଜିନିଷକୁ ଛାଡ଼ିଦେବା। ତ ଇଏ ଥିଲା ମୋର message to all the viewers. ଯଦି କିଛି ଭୁଲ କହିଥାଏ, ନିହାତି ଭାବରେ କ୍ଷମା ଚାହୁଁଛି। ଆଉ ଯଦି କିଛି ଠିକ୍ କଥା ଆପଣମାନେ ଜାଣିଥାନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାଇଲେ ଆମେ ପୁଣି ଥରେ ନୂଆ ଭିଡ଼ିଓରେ ଆଉ କିଛି ଡିସ୍କସନ୍ କରିବା। So I request to all of the viewers just to spread the news. ଖାଲି ଆଉ ଏତିକି, ଆଉ କିଛି ବି ନୁହଁ। ଆମେ ପୁଣି ଥରେ ନେକ୍ସଟ ଭିଡ଼ିଓ ଦେଖା ହେବା। So till then, take care.